भाग्य जति या तुम्हार धारणा ठीक है तब जो भाग देह जात देह भितर आत्मा जात है देह कौन कारण विनाशोन्मुखी हेले आत्मा ताभर लोप पाई जाए देह जमी जन्म हुए विनाश हुए उत्पन्न हुए विनाश हुए आत्मा जदि से भाया उत्पन्न हुए विनाश हुए आत्मा मन कि गोटे पदार्थ नाई या देहटा लोप पाइला देख लु आम आखिर लोप पाइला शीर्ण होगा चार पांच दिन में से आत्माटा मध्य शीर्ण होती कौन किस तो जना पड़नी अच्छी बोली तो किसी जना पड़नी साधारण अनुभव रु आत्माटा अच्छी केवल कतक शास्त्रीय प्रमाण मिलू मृत्यु पर आम प्रेत को आवाहन करुचु अमुक गोत्र अमुक प्रेत अतरा गच्छ ए पिंड ने ए पानी ने ए वस्त्र ने दौचु स्वस्ति भव तु शांति रह शांति कर्म करुचु स्वस्ति कर्म करुचु एम दौड़ करुचु आउ प्रति वर्ष श्राद्ध में डाकुचु एमती शास्त्र वाक्य रू सिना आम गोटे विश्वास हो कौन थी बोली आउ यही जब शास्त्र गुटा प्रत्यक्ष अनुभव किसी हो शास्त्र सत कि ठीक कि अच्छे कि न अच्छे किए बाप को मन पकेगा गोटे व्यवस्था कर दी थे अरे भूली जीव रे प्रति वर्ष टे मन पकुखा तोर बाप बोली गोटे थिला तते जत्न करूला तते जन्म करथला तते मनीष करथला आत्मा अच्छी कि निश्चय अच्छा पिंड टी थोली सीधा कुआ उभरी जाऊना हाँ हाँ दृश्य आत्मा नहींगला भात हो पांचटा पिंड थोली पांचटी आग अच्छे गोटे अन्न से गोटे खोली है कि खंडिया है विश्वास कर नित्य सब अच्छे विश्वास करदि तुम्हें कह आत्मा मध्य देह सहित जात हुए देह सह विनाश हुए ये तो निरंतर जन्म मृत्यु चली आत्मा जन्म मृत्यु निरंतर चली सबुले जन्म हूँ सब मरुची आत्माटा आज मैं कौन होगा कल आउ थ जन्म हो पारे कि गोटे थर है आउ थर दि थर हो कौन भाषा से तुम्हें कहीं तुम्हें कान दुख आज नष्ट कल तो फेर उत्पन्न हो आज्ञा आम घरे हब बोलिकी किए कह आम घर आमको सामुला आमको मोर शक्ति मिलूला आम हस खुशी करूल आम घर आस किए कह तम घर को नसुबी कौन प्रमाण आगे चलीगले बा कौन क्षति अच्छा आउ को चलीगले मर्चर कड़े अलग हो ना जी आम पर तुम पर कौन निश्चय अच्छे तुम पर बोली कौन हो कत दिन तुम पर गोटे पारमार्थिक कथा बहुत दिन तले आम आलोचना करते भागवत चर्चा रे मन पका पर कहले कौन घर कहले कौन तीनो उदाहरण ताप दिया गोटे गच मूले छक जगार चार छक जगार गोटे गचटे अच्छे मूल मंडपटे अच्छे चार चार रास्ता जाइए बहुत दूर रू पथिक मैंने आस क्लांत हो जाती विश्राम करते ना कि से क्लांत हो जाते विश्राम करते जी समय विश्राम करते तुम कौ गाँ है भाई तुम कतोटे पु झी तुम कमी कौन चलु हाँ भल मंद तुम गाँव में वर्ष फसल कमी होता बर्षा बर्षी अच्छे ना नहीं नाना प्रकार कथा भाषा गोटिया आपणार पर भाया किए कहला मझे अधा कथर मत दूर बाट जावाक अच्छे भाई आउ सन्ध्या पलाऊे कूड़ी जीव कि अमुक जगह जत जत गुड़े बाट तुम आपको सन्ध्या पला बोली कौन
ଯେତିକି ସମୟ ଗଛ ମୂଳେ ବସିଛନ୍ତି ସମସ୍ତେ ଗପସପ ହସବୁଜି କଥା ବାସ କରୁଛନ୍ତି, ପାଞ୍ଚ ଜଣ କି ସାତ ଜଣ ଜୁଟିଛନ୍ତି, ଚାରିଆଡୁ ଆସିଛନ୍ତି ତ ଟିକେ କ୍ରାନ୍ତି ଦୂର ହେଲା ପରେ ଦାବାଟରେ ସେ ବୁଲୁଛନ୍ତି, ପୁଣି ଲୋକ ଆସିକିରି ବସୁଛନ୍ତି, ସେମିତି ତ ଘରଟା ନା ଆଲୋଚନା କରିଛେ ଆମେ ପୂର୍ବଟା ଆମେ ବେଶୀ ସମୟ ନଷ୍ଟ କରିବାନି, ଗୀତା ଭଳିଆ କଠିନ ଜିନିଷ ଆମର ଅଛି, ସେଇ ଆମ ପରିବାର ତ ଆଉ କଣ, କିଏ କେତେବେଳେ ପଳେଇ ଆସୁଛି କିଏ କେତେବେଳେ ପଳଉଛି, ଗଛ ମୂଳକୁ କିଏ ଆସିକିରି ପହଞ୍ଚିଗଲା, କିଏ ସେ ଅଧଘଣ୍ଟା ହେଇଗଲାଣି ବସିବାର ଆଉ ଗଛରେ ଚଳିବନି ଫୁଟିକିରି ପଳେଇଲା, ସେଭଳିଆ ପରିବାର। ପୁଣି ଆଉ ଗୋଟିଏ କଥା କହିଲେ, ନଈରେ ଗୋଟେ ଶୁଅ ପଡିଛି, ଗୋଟେ ଜାଗାରେ ଭଉଁରୀ ଘୁରୁଛି, ପାଣି ବୁଲୁଛି, ଏମିତି ଭଉଁରୀ ହେଇକି ନାଇଁ କି କେତେ କୁଟା କାଠି ବାସି ଯାଉଛନ୍ତି, କୁକୁଟା ଆସି ପଡ଼ିଗଲା ସେ ଭଉଁରୀରେ ଭାସୁଛି, ତିନିଟା ପତ୍ର ପାଞ୍ଚ ସାତଟା କାଠି ଯୋଡ଼େ ଡାଙ୍କ ଏମିତି ବସିକିରି ଭାସୁଛନ୍ତି, ଭାସି ଆସନ୍ତି ସେଗୁଡା ସେ ଭଉଁରୀରେ ବୁଲୁଛନ୍ତି, କିଏ ଘଣ୍ଟେ ବୁଲିଲା, କିଏ ତିନି ଘଣ୍ଟା ବୁଲିଲା, କିଏ ଦୁଇ ଘଣ୍ଟା ବୁଲିଲା, ଇଏ ଟିକେ ସାଇଡ଼ିକି ପଡ଼ିଗଲା, ସ୍ରୋତ ଚାଲି ନେଇଗଲା ଗଲା ତାର, ସେ ପୁଣି ଗୋଟେ କାଠି ଭାସି ଆସିକିରି ତାର ସେ ଯାଉଥିଲା ଯାଉଥିଲା କଣ ହେଲା ଯାଉଥିଲେ ପଶିଗଲା ଯେ ଘରେ, ସେ ବିଚାର ଆଉ ଆଗକୁ ନ ଯାଇକିରି ବୁଲୁଛି, ସେଠି ଗୋଟେ ପରିବାର ସେ ଭିତରେ ବୁଲୁଛନ୍ତି, ଯିଏ ସ୍ରୋତରେ ପଡ଼ିଗଲା ସେ ଚାଲିଲା, ଯିଏ ସ୍ରୋତରୁ ଖସି ଆସିଲା ସେ ବୁଲିଲା, ସେଭଳିଆ ପରିବାର। ପୁଣି ଆଉ ଗୋଟେ ଉଦାହରଣ ଦେଇଛନ୍ତି, ହାଟ ପଡିଛି ବୁଧବାର ହାଟ, କେତେ ବେପାରୀ ଯାଉଛନ୍ତି, କିଏ ମୂଳା ଆଣିଛି, କିଏ ବିରି ଆଣିଛି ନୁହେଁ କି, କିଏ ସେ ଚାଉଳ ଆଣିଛି, କିଏ ସେ ଆଉ କଣ ଆଣିଛି, ସବୁ ଆଣିଛି, ତାର ସେ ବିକ୍ରି ବାକ୍ରି କରୁଛନ୍ତି ଚାଷୀମାନେ ବେପାରୀମାନେ, ହାଟରେ ଟିକେ ଭଲ ବିକ୍ରି ହବ ବୋଲି ବୋହି ଆଣିଛନ୍ତି, ଯାହାର ମାଲ ସରିଗଲା ସେ ଘରକୁ ପଳେଇଲା ଉଠିକିରି, ଯାହାର ମାଲ ସରିନି ସେ ବିଚାରା ବସିଛି ସନ୍ଧ୍ୟା ପର୍ଯ୍ୟନ୍ତ, ହାଟରୁ ସବୁ ଲୋକ ଗଲା ପରେ ଯାଇ ସେ ଯିବ କାଳେ ନବ ପରା, କିଛିଟା ହେଲେ ବିକ୍ରି ହେଇଯିବ, ତ ଯାହାର ସଉଦା ବିକ୍ରି ସରିଗଲା ସେ ପଳେଇଲା, ଯାହାର ପର୍ବ ସରିଗଲା ସେ ଚାଲିଲା, ଏଭଳିଆ ତ ପରିବାର, ପରିବାର ଏଇଭଳିଆ, ତେଣୁ ଯିଏ ଜୁଟିଲା ଜୁଟିଲା, ଯିଏ ନ ଜୁଟିଲା ନାହିଁ, ସେ ଭିତରେ ମଧ୍ୟ ତୁମ ଘରୁ ଯିଏ ପଳେଇଥିଲା ସିଏ ପୁଣି ତୁମ ଘରେ ଆସି ଜନ୍ମର ହବ, ଏ କଥା କିଏ କହିବ, ଏଟା ଅନେକ କ୍ଷେତ୍ରରେ ଘଟେ, ମୋହର ପ୍ରଭାବରେ, ମୋହର ପ୍ରଭାବରେ ଘଟେ। ତେଣୁ ତୁମେ ଯଦି ଭାବୁଛ ଆତ୍ମା ସତ୍ତ୍ୱା ବୋଲି ସେ ଯଦି ବିଶେଷ କିଛି ନିତ୍ୟ ପଦାର୍ଥ ନାହିଁ, ଏବଂ ଆତ୍ମା ବୋଲି କିନ୍ତୁ ଗୋଟେ ଅଛି ଯୋଉଟା ତମେ ଦେଖୁଛ ମୃତ୍ୟୁ ସମୟରେ ଛାଡି ଯାଉଛି, ଚେତନା କି ପ୍ରାଣ କି ଜୀବନ, ସେଇଟା ଦେହ ତିଆରି ହେଲା ବେଳେ ତିଆରି ହୁଏ, ଦେହ ବିନାଶ ହେଲେ ବିନାଶ ହୋଇଯାଏ, ତାହେଲେ ଦୁଃଖ କରିବାର କିଛି ନାହିଁ, ତାହେଲେ ଦେହ ତିଆରି ହେଲେ ସେଟା ତିଆରି ହେଇଯିବ, ଦେହ ଲୋପ ପାଇଲେ ହେଇଯିବ, ଆଉ ଏଇଟା ନିରନ୍ତର ପ୍ରକ୍ରିୟା, ନିରନ୍ତର ପ୍ରକ୍ରିୟା ପାଇଁ ତମେ ଯଦି ଆତ୍ମା ଜାତ ହଉଛି ଆଉ ମୃତ୍ୟୁ ହଉଛି, ତାହେଲେ ଏଇଟା ଗୋଟେ ନିୟମ ଯେ ଏଇଟାକୁ ତମେ ଏପଟ ସେପଟ କହିପାରିବନି, ଯିଏ ଜନ୍ମ ହେଇଛି ସେ ନିଶ୍ଚୟ କରିବ, ଯିଏ ମୃତ୍ୟୁଟା ହଉଥିଲା ସେ ନିଶ୍ଚୟ ଜନ୍ମ ହବ, ଏଇ ନିୟମଟା ପକ୍କା ନିୟମ, ଏ ସୂତ୍ର ତମେ ଏପଟ ସେପଟ କରିପାରିବ, ଏଇଟା ନୈସର୍ଗିକ ସୂତ୍ର, ମୁନି ଋଷିମାନେ ତାକୁ ସିଧା କରି ଥୋଇଛନ୍ତି, ଜାତ ସେ ଧ୍ରୁବ ମୃତ୍ୟୁ ଧ୍ରୁବ ଜ୍ଞାନ ଅମୃତ ତସ୍ମାତ୍ ଅପରିହାର୍ଯ୍ୟ, ଏଟାକୁ ଆମେ ଏଡେଇ ପାରିବା ନାହିଁ, ଗୋଟେ ଲୋକ ଜନ୍ମ ହୋଇଛି ସେ ମରିବନି ଏ ବ୍ୟବସ୍ଥା ଆମେ କରିପାରିବାନି, ଗୋଟେ ଲୋକ ମରିଗଲା ପୁନର୍ବାର ଜନ୍ମ ହବନି, ତାକୁ ଆମେ ଆଉ ଜନ୍ମ ହବାକୁ ଦେବନି, ଏଟା ତୁମ ଦ୍ୱାରା ସମ୍ଭବ ନୁହଁ, ଏଟା ତୁମ ଦ୍ୱାରା ସମ୍ଭବ ନୁହଁ, କାହା ଦ୍ୱାରା ସମ୍ଭବ ନୁହଁ, ବ୍ରହ୍ମାଣ୍ଡ ଦ୍ୱାରା ମଧ୍ୟ ସମ୍ଭବ ନୁହଁ, ସେ ବାଧ୍ୟ ହେଇକିରି ଜନ୍ମ ହବ, ଏବଂ ଯଦି ଜନ୍ମ ହେଇଛି ବାଧ୍ୟ ହିଁ ମରିବ, ତୁମେ କେତେ କାଣ୍ଡ କେତେ କାଟ କଣ କରୁଛ କର, ତାର କୌଣସି ପ୍ରଭାବ ନାହିଁ, ଏଟା ଅପରିହାର୍ଯ୍ୟ, ତାକୁ ତମେ ଏଡେଇ ପାରିବନି, ପରିହାର କରିପାରିବନି, ଏଭଳିଆ ଯେତେବେଳେ ନିଶ୍ଚିତ ଭାବରେ ଦେହ ଯାଉଛି, ଦେହ ଭଳିଆ ଆତ୍ମା ମଧ୍ୟ ଯଦି ଯିବ ଏବଂ ଗଲେ ପୁଣି ଆଉ ଥରେ ଜନ୍ମ ହବ, ତାହେଲେ ତ ନିଶ୍ଚୟ ଯିବ, ଆଉ ତମେ ତମେ କାହିଁକି ବିଶୁଦ୍ଧଙ୍କ ପାଇଁ କାନ୍ଦୁଛ, ବିଶୁଦ୍ଧ ଚିରକାଳ ରହିବେ ଏ ମତ ଅନୁସାରେ, ଗୋଟେ ତମେ କାନ୍ଦିବା ଦରକାର ନାହିଁ, ତମ କାମ କାହିଁକି ତମେ ଛାଡ଼ୁଛ, ହ ତମର ଯୋଉଟା କର୍ତ୍ତବ୍ୟ ତା କରୁନ, ଏ ଚୁଛା କଥାରେ ପଡ଼ି ସେ ତ ନିଶ୍ଚୟ ଯିବେ, ତମ କାମ କାହିଁକି ତମେ ମନେ କରିବ, ଏ ସୁଯୋଗ ଆଉ ମିଳିବ କି, ଅବ୍ୟଗତା ଧିମି ଭୂତାନି ବ୍ୟକ୍ତ ମଧ୍ୟ ଭାରତ
অব্যাকতা নিধনান্নেব তত্রকা পরিবেদনা। অর্জুন, তুমি ভারত, তুমি ভারত, ভারত বংশরে জন্ম, ভরতঙ্ক বংশধর তুমি, তেমন তোমাকে ভারত বলে কুহাইছে। এতে বড় বংশরে জন্ম হয়ে এতে বড় লোকর দায়া দেহে তুমি এই জিনিস গুড়া কটিকে বুঝুন, বুঝবাকে চেষ্টা করুন। শাস্ত্র কথারে বিশ্বাস করুন, তোমার বংশ পরম্পরা যুত জাত যে বংশে তুমি জন্ম হয়েছ, যে মহান কূলরে কেড়ে কেড়ে মহাপুরুষ মানে এই বংশে জন্ম হয়েছেন, তাঙ্ক না গোটে রাষ্ট্রর না বদলি যাচ্ছে। ভারতবর্ষর নাম লা না অজনাভ বর্ষ, আমার যে ভারতবর্ষ নাই কি আমার দেশ, এটা ভারতবর্ষ প্রকৃতরে নুহ, ইয়া না অজনাভ বর্ষ। এই শাস্ত্রীয় নামটা বদলে গলা গোটে লোকর মহানতা যোগ, সেত বড় মহান লোক থে সেই বংশ, সে রক্ত তোমার সেরা প্রসেরা প্রবাহিত হচ্ছে পরম্পরা ক্রমে, তুমি নিজকে পরম বিদ্বান, পরম বিজ্ঞ, বুদ্ধিমান, সমর্থ, শাস্ত্রজ্ঞ এভাবে অনুভব করুন, সেই বংশে তুমি জাত হয়েছ, এমনি কোন তোমার অবস্থা? হে ভারত, শুন শুন, আত্মাটা দেহ ভাবিয়া নুহে, তুমি যে কহিল নিত্য জাত নিত্য মৃত এনম, আত্মাটা দেহ ভাবিয়া নিত্য জাত নিত্য মৃত নুহে, আত্মা কেবে জন্ম হয়নি, আত্মা কেবে মরিবনি, আত্মা সবুবেলে আছে, আত্মা হে তুমি, আত্মা হে মু, আত্মা হে সে, এ সমস্ত আত্মা। তুমি পূর্বর কহিছিল অর্জুন, আমি লুগা পিধিকি পদক বাহুছে সজবাজ হয়েকি, সেইভাবে আত্মা যেত পদক বাহুছে সজবাজ হয়ে বাহুছে, লুগাপটা পিধিকি ঘর ভিতরে খেলা বেড়ে সে কিন্তু কোণ চলিলা কি গমটা কেন পিঁধি যাওয়া যাহা যেমনি হওয়া, ও সেইভাবে সে বাহুছে, বাহারকু বাহারছে তো পাঁচ জন ভদ্র লোকঙ্ক ভিতরক যাব, তেমন সে নিজকে সজাই সাজাইকি বস্ত্র অলঙ্কার বিমণ্ডিত হয়ে বাহারছে। আমার ঝিও পিলা আমি যেমনি ভোজি ভাতকে গলে কি যাত্রা দিকে গলে দুই ঘন্টা তিন ঘন্টা লাগিব, তাকে আরে বাহার ন কাইকি আরে বাহার করু, হ্যাঁ হইগলা, হ্যাঁ সরিগলা, নাকরে বড়ুথিলে কানরে বড়ুথিলে লাগিথিব, সহজরে বাহারিবে সেমিকা আত্মা এই বস্ত্রভূষণ বিমণ্ডিত হয়ে বাহারলা ভাবা বাহারিছে। তো এই যে বস্ত্রভূষণ তুমি বিমণ্ডিত হলা ভাবা, সে গোটে দেহটি দ্বারা বিমণ্ডিত হয়েছে, দেহটি দ্বারা বিমণ্ডিত হয়েছে, দেহটা কি জিনিস, এই দেহটা কি জিনিস, তোমার কিছু সে বিষয়ে জ্ঞান আছে? আজ্ঞা, এরা কোটি শুনেছি, যেমনি কোটি পুরাণরে পড়ুলা পড়ছিলা, আর কে জনে অধিক পণ্ডিত মুহর শুনেছি, কোণ শুনেছ কহিল দেহ বিষয়ে? না হাড়ার কথা মাংস, এটা সপ্ত ধাতু, আউ এই জিনিসটা পঞ্চমাহূর্তরে তৈরি বলিকি শুনেছি, এটা পঞ্চমহাভূতরে তৈরি, পঞ্চমহাভূত কোণ হ অর্জুন? আজ্ঞা, মাটি, পানি, পবন, অগ্নি, আকাশ, যেমনি কুম্ভার হাঁডিটিয়ে করছে সেথিরে পাঁচটা আলো দরকার হচ্ছে,
ସେଥିରେ ପାଞ୍ଚଟା ଆଗ ଦରକାର ହେଉଛି, ମାଟି, ପାଣି, ପବନ ଦରକାର ହେଉନି, ଶୁଷ୍କ କିଏ କରୁଛି କଞ୍ଚାଟାକୁ, ଶୋଷଣ କିଏ କରୁଛି, ଆଉ କିଏ ଶୁଖେଇ ପାରିବନି, ଆମେ ଭାବୁଛେ ଖରା ଶୁଖେଇ ଦଉଛେ, ନିଆଁ ଶୁଖେଇ ଦଉଛେ, ନାହିଁ, ଶୁଖଉଛେ ବାହି, ସେ ହିଁ କେବଳ ଜଳକଣା ଟାଣିବ, ସେ ଉତ୍ତପ୍ତ ହେଇଥିଲା ବେଳେ ଟିକେ ବେଶୀ ଟାଣିବ, ତେଣୁ ଖରାରେ ଶୁଖେଇଲେ ସେଠି ଶୀଘ୍ର, ଆଉ ଛାଇରେ ଶୁଖେଇଲେ ଟିକେ ଡେରି ହେବ, କେନା ସେଠି ଉତ୍ତପ୍ତ ନୁହଁ, ଖରାପ ହଉନି ବାୟୁ, ଉତ୍ତପ୍ତ ନୁହଁ, ତାର ଜଳକଣାର ଆବଶ୍ୟକ ନାହିଁ, ଅଳପ ଆବଶ୍ୟକ, ତେଣୁ ଅଳପ ଅଳପ ଗାମଛାରୁ ଟାଣୁଛି, ବାୟୁ ଅଛି, ବାୟୁର ଆବଶ୍ୟକ ଅଛି, ଶୁଖେଇଛି, ମାଟି, ପାଣି, ପବନ, ଅଗ୍ନି ପୋଡ଼ା ହେଇଛି, ଆକାଶ ଦରକାର ହଉନି, କିଏ କହିଲା ଦରକାର ହଉନି, ଯୋଉଠି ଥୋଇଛ ଆକାଶ ନଥିବା ଜାଗାରେ ଥୋଇବ ଟି ହାଣିଟାକୁ, ଏ ଖମ୍ବ ଯେତିକି ଏରିଆ ମାଡ଼ି ବସିଛି ସେତକରେ ଆକାଶ ନାହିଁ, କାହିଁକି ନା ଖମ୍ବ ମାଡ଼ି ବସିଛି, ଏ ଖମ୍ବ ମଝିରେ ହାଣିଟାକୁ ଥୋଇଲ ଭିତରପଟେ, ଆକାଶ ନଥିଲେ ଗୋଟେ ଦ୍ରବ୍ୟ ରହିବ କେମିତି, କୋଉଠି ଥୋଇବ, ସ୍ପେସ୍ ଦରକାର ତ, ଆଉ ସ୍ପେସ୍ ବୋଲି ଆକାଶ ପରା, ଘଟ ଆକାଶ, ପଟା ଆକାଶ, ଦୁଇ ପ୍ରକାର ଆକାଶ, ଘଟ ଥିବା ପାଇଁକି ଆକାଶ ଟିକେ ଦରକାର ନାହିଁ, ଏଇଠି ଘଟାକାଶ ପଟାକାଶ ଲାଗିବନି, ଘଟ ଭିତରେ ଥିବା ଆକାଶ, ପଟ ଭିତରେ ଥିବା ଆକାଶ, ଏ ଚଦର ଭିତରେ ଯୋଉ ଛୋଟ ଛୋଟ କଣା ଅଛି ସେଥିରେ ଆକାଶ ଅଛି, ଅତି କ୍ଷୁଦ୍ର କ୍ଷୁଦ୍ର କଣା, ଆମର ଲୋମକୂପ ଭିତରେ ଆକାଶ ଅଛି, ଯାହା ହଉଛି ତ ଏଇଟା ପଟା ଆକାଶ, ଏଇଟା ଘଟା ଆକାଶ ଗଲା, ଏଇ ଯୋଉ ଦେହଟା ଠିକ ମାଟି ହାଣ୍ଡି ଭଳିଆ, ମାଟି ହାଣ୍ଡି କାଲି ଆମେ ଆଲୋଚନା କରିଛେ, ପଞ୍ଚମହାଭୂତ ସୃଷ୍ଟି ହେଲା ତାର ସହାୟତାରେ, ଏଥିରୁ ଗୋଟିଏ ଯଦି ନଥାନ୍ତା ଆମେ ହାଣ୍ଡି ତିଆରି କରିପାରନ୍ତେନି, ଦେହଟାକୁ ଘଟ ବୋଲି କାହିଁକି ଭାବୁଛେ, ଦେହଟାକୁ ଆଜିକାଲି ତ ଉଠିଗଲାଣି, ଆଗେ ଗୋଟେ ଘଟ ବସାନ୍ତିନି, କାହାରି ମୃତ୍ୟୁ ହେଇଗଲେ ଅନ୍ତ୍ୟେଷ୍ଟିକ୍ରିୟାରେ ଦ୍ୱାର ମୁହଁରେ, ସେଇଠି ହିଁ ପ୍ରେତ ଆଶ୍ରୟ କରେ, ସେଇଠି ତାକୁ ସବୁ ସମର୍ପଣ କରାଯାଏ, ଦିଆଯାଏ, ତାକୁ ଗଲାବେଳକୁ ସେଇଠୁ ନିଅନ୍ତି ଆମନ୍ତ୍ରଣ କରିକିରି, ଆ ଯିବା ତତେ ଶୋଧନ କରିବୁ, ଆମେ ତତେ ନିର୍ମଳ କରିବୁ, ତୋଧରୁ ଭଙ୍କ ମହିଳା ଛଡ଼େଇଦେବୁ, କର୍ମ କଷାୟ ଛଡ଼େଇବାକୁ ଆମେ ଚେଷ୍ଟା କରୁଛୁ ବୋଲି ଡାକିନେବେ, ତାର କର୍ମ କର୍ମାଣ ଇତ୍ୟାଦି କରିକିରି ଆଉ ଥରେ ତାକୁ ଆଣି ସେଠି ରହିବେ ଅପ୍ରତିଷ୍ଠ, ଦଶ ଦିନ ଦିନ ଦଶାଦଠୁ ଫେରିଲେ ତାକୁ ବାଡ଼େଇକିରି ତୋର ପଳା ପଡ଼ିଛୁ, କାହିଁକି ଏଠି କୁକୁର ଭଳିଆ ଆମ ଘରେ ତରିବେ, କଠୋର ବ୍ୟବହାର ନ କଲେ ସେ ଯିବନି, ଆଉ ଗୋଟେ ଲୋକଟାକୁ ଦୁର୍ବ୍ୟବହାର ନ କଲେ ସେ ସହଜରେ ଛାଡ଼ିକିରି ଯିବ, କୁକୁରଟେ ଶୋଇଛି ତାକୁ ବାଡ଼ି ବାଡ଼େଇଲେ ତ ଯାଇ ଉଠିକିରି ଯିବ ସିଏ, ସେମିତିକା ଯାହା ହଉ, ତ ଘଟଟିଏ ଭାଙ୍ଗିଗଲେ ପୁଣି ମାଟିରେ ମିଶିଯାଏ, ପୁଣି ଆଉ ଥରେ ମାଟିରୁ ଜାତ ହୁଏ, କୁମାର ଯେତେବେଳେ ତିଆରି କରୁଛି ସେ ମାଟିରୁ ତିଆରି କରୁଛି, ପୁଣି ଆଉ ଥରେ ଯେତେବେଳେ ଭାଙ୍ଗି ଯାଉଛି ସେ ମାଟିରେ ମିଶି ଯାଉଛି, ମାଟିରେ ମାଟି ହେଇଯାଉଛି, ଏଇଟା ଆମେ ବୁଝୁଛେ ସହଜରେ, ଠିକ ସେଇଭଳିଆ ଏ ଦେହଟା ଯେତେବେଳେ ଉତ୍ପନ୍ନ ହଉଛି ସେ କୋଉଥରେ ମିଶୁଛି, ଏବଂ ଯେତେବେଳେ ବିନାଶ ହଉଛି ସେ କୋଉଠି ମିଶୁଛି, ପୁଣି ଯେତେବେଳେ ଉତ୍ପନ୍ନ ହଉଛି କୋଉଠୁ ଉତ୍ପନ୍ନ ହଉଛି, ଗଲା ବାକ୍ୟରେ ଗୋଟିଏ ଅବ୍ୟକ୍ତ ଶବ୍ଦ ଥିଲା, ସେଠି ଆମେ ଅବ୍ୟକ୍ତ ଶବ୍ଦର ଅର୍ଥ କରିଥିଲୁ ଯାହା ପଞ୍ଚେନ୍ଦ୍ରିୟ ଦ୍ୱାରା ଗ୍ରହଣୀୟ ନୁହେଁ, ନାଇଁ କି ପଞ୍ଚେନ୍ଦ୍ରିୟ ସାହାଯ୍ୟରେ ଯାହାକୁ ଗ୍ରହଣ କରି ହଉନାହିଁ, ସେଟାକୁ ଅବ୍ୟକ୍ତ, ଆଖିରେ ଦେଖି ହବନି ଯେ ଜିନିଷଟାକୁ, ହାତରେ ଧରି ହବନି, କାନରେ ଶୁଣି ହବନି, ଜୁହାରେ ନାଇଁ କି ଅବ୍ୟକ୍ତୋୟମ୍ ଅବିକାର୍ଯ୍ୟୋୟମ୍ ଉଚ୍ଚତେ ଅଚ୍ଛେଦ୍ୟୋୟମ୍ ନାଇଁ କି ଇତ୍ୟାଦି ସବୁ ଅବ୍ୟକ୍ତୋୟମ୍, ଠିକ ସେଇ ଅର୍ଥ ଯେ ସେଟା ଟିକେ ସହଜ ଅର୍ଥ, ବର୍ତ୍ତମାନ ଟିକେ ଗାଢ ଅର୍ଥ କରିବା, ଆପଣମାନେ ଗ୍ରହଣ କରିବା ପାଇଁ ମଧ୍ୟ ପ୍ରସ୍ତୁତ ହେଇଯାଆନ୍ତୁ, ଆମେ ଟିକେ ଭିତରକୁ ଯିବା, କାହିଁକି ଭଗବାନ ଏଠି କହୁଛନ୍ତି ଅବ୍ୟକ୍ତ
ଗୋଟିଏ ଦେହଟା କୋଉଠୁ ତିଆରି ହେଇଛି? ପଞ୍ଚମହାଭୂତରୁ ସୃଷ୍ଟି ହେଇଛି। ପୁଡି ପୋତି ଦେଲେ ଏ ଦେହଟାକୁ, ତାର ମାଟି ଅଂଶଟା ମାଟିରେ ମିଶିଗଲା, ପାଣି ଅଂଶଟା ପାଣିରେ ମିଶିଗଲା, ନୁହେଁ କି? ମାଟି ଭୂଇ ତଳେ ପାଣି ନାହିଁ କି? ଆମେ ପୋତି ଦେଇଛେ, ପାଣିଟା ପାଣିରେ ଗଲା, ମାଟିଟା ମାଟିରେ ମିଶିଗଲା, ମାଟିରେ ପୋତା ହେଇଛି। ଆକାଶ ଅଂଶଟା ଆକାଶରେ ମିଶିଗଲା, ଆକାଶ ସବୁ ଠିକ ଅଛି। ଅଗ୍ନି ଅଂଶଟା ଅଗ୍ନିରେ ମିଶିଗଲା, ଭୂଇ ତଳେ କଣ କମ ଗରମ କି? କୂଅ ପାଣି କେମିତି ସେତେ ଦିନ ଗରମ ଲାଗୁଛି? ଯେତିକି ତଳକୁ ତଳକୁ ଯିବା ସେତିକି ଗରମ, ଯେତିକି ଉପରକୁ ଉପରକୁ ଯିବା ସେତିକି ଥଣ୍ଡା। ତେଣୁ ମାଟି ତଳେ ଆମେ ପୋତିଛେ, ତାହେଲେ ଅଗ୍ନିରେ ମିଶିଲା ନା? ଯଦି ନିଆଁ ଜାଳିକିରି ପୋଡ଼ୁଛେ ଦେହଟାକୁ, ତ ଅଗ୍ନି ଅଛି ଗଲା, ତା ସେଥିରେ ମିଶିଗଲା ଆଉ ଅଗ୍ନି ତ ସେଠି ତିନି କୁଇଣ୍ଟାଲ ଚାରି କୁଇଣ୍ଟାଲ କାଠ ଦେଇଛେ ଆଉ ନିଆଁ ମାରିଛେ ତା ଦେହରେ ଆଉ, ନାଇଁ କି? ଅଗ୍ନିରେ ଅଗ୍ନି ଗଲା, ଆକାଶରେ ଆକାଶ ମିଶିଲା, ଜଳରେ ଜଳ ମିଶିଲା, ବାୟୁରେ ବାୟୁ ମିଶିଲା, ମାଟିରେ ମାଟି ମିଶିଲା। ହେଲେ ଏଇଟା ସମୂହ ପଞ୍ଚ ମହାଭୂତରୁ ଆସିଥିଲା, ସମୂହ ପଞ୍ଚ ମହାଭୂତରୁ ଆସିଥିଲା। ସମୂହ ପଞ୍ଚଭୂତ ହେଲେ ଆମ ପୃଥିବୀରେ ଯେତକ ମାଟି ଅଛି ସେ ଗୋଟେ କଥା, ଗୋଟେ କଥା ମାଟି କଥା ବୋଲି ଧର, ଯେତକ ମାଟି ଅଛି ପୃଥିବୀରେ ସେଥିରୁ ଟିକେ ଆସିଥିଲା, ଯେତକ ପାଣି ଅଛି ଆକାଶର ଜଳକୁ ଛାଡ଼ି ଦିଅନ୍ତୁ, ଯେତକ ମାଟି ଭିତରେ ଯେତିକି ପାଣି ଅଛି, କୂଅ ପୋଖରୀରେ ଯେତିକି ପାଣି ଅଛି, ଏ ସବୁତକ ପାଣିକି ଗୋଟେ ବୋଲି ଧରନ୍ତୁ, ସେଥିରୁ ଟିକେ ପାଣି ଆସିଥିଲା, ସେ ପାଣି ସେଥିରେ ମିଶିଗଲା। ସେମିତି ବାୟୁମଣ୍ଡଳଟା ବିରାଟ ବାୟୁମଣ୍ଡଳ, 10 କିଲୋମିଟର ପର୍ଯ୍ୟନ୍ତ ବାୟୁମଣ୍ଡଳ ରହିଛି, 10 ମାଇଲ ପର୍ଯ୍ୟନ୍ତ ପୃଥିବୀର ଉର୍ଦ୍ଧକୁ, ତାପରେ ଆହୁରି ଅଛି ଯେ ପତଳା ହେଇଯାଇଛି, ଅନୁଭବ ହବନି। ଏ ସବୁତକ ବାୟୁମଣ୍ଡଳରୁ ଟିକେ ବାୟୁ ଆସିଥିଲା, ଦେହ ତିଆରି ହେଇଥିଲା, ବାୟୁ ଟିକ ଗଲା, ବାୟୁମଣ୍ଡଳରେ ବାୟୁ ମିଶିଗଲା, ଅଗ୍ନିମଣ୍ଡଳରେ ଅଗ୍ନି ମିଶିଗଲା, ଆକାଶ ମଣ୍ଡଳରେ ଆକାଶ ମିଶିଗଲା। ପୃଥିବୀର ଯେତକ ଆକାଶ ଅଛି, ଯେତକ ଅଗ୍ନି ଅଛି, ଯେତକ ବାୟୁ ଅଛି, ପୃଥିବୀର ସବୁତକ ଗୋଟେ ସମଷ୍ଟିକି ଧରନ୍ତୁ ଟୋଟାଲ, ଯେମିତି ଆମେ ହିସାବ ଆମ ଗାଁରେ କେତେ ଲୋକ ଅଛନ୍ତି? ଆମେ ଭାରତରେ 120 କୋଟି ଲୋକ ହେଇଗଲେଣି ବୋଲିକି ଆମେ ହିସାବ କରିଦେଉଛେ, ଗାଁ କଥା କଣ କହୁଛନ୍ତି? ଯେମିତି ସମଷ୍ଟି ସେମିତି କାହି ସମଷ୍ଟିରୁ ଟିକେ ଟିକେ ଆସିଥିଲା, ଟିକେ ଟିକେ ଆସିକିରି ଏଇଟା ତିଆରି ହେଇଥିଲା। ଯେତେବେଳେ ଭାଙ୍ଗିଗଲା, ନାଇଁ କି? ଯେତେବେଳେ ଭାଙ୍ଗିଗଲା ସବୁଟା କଥାରେ ଯୋଉଠି ସିଏ ମିଶିବା କଥା ମିଶିଗଲା, ଯୋଉଠି ଯିଏ ମିଶିବା କଥା ସବୁ ମିଶିଗଲେ। ଏଇଟା ଗୋଟେ ସାଧାରଣ ଭାବରେ ଧର, କିନ୍ତୁ ଆମେ ମୂଳକୁ ଧରିବା, ଯୋଉ ମାଟି ଗଦାରୁ, ବିଶ୍ୱର ସମୁଦାୟ ମାଟିରୁ, ସମଷ୍ଟି ମୃତ୍ତିକାରୁ ଟିକେ ଆସିକିରି ଦେହଟାରେ ଲାଗି କାମରେ ଲାଗିଛି, ସେ ସବୁଗୁଡାକ କୋଉଠୁ ତିଆରି ହେଲା, କୋଉଠୁ ଆସିଲା, ତାଙ୍କ ମୂଳ କିଏ? ଏ ଯୋଉ ମାଟି, ପାଣି, ପବନ, ଅଗ୍ନି, ଆକାଶ ଅଛି, ଇଏ କିଏ? ଏଇଟା କୋଉଠୁ ଆସିଲା? ଆମେ ପୁଣି ଆମର ଭାଗବତ ଭିତରେ 10 ଥର ସୃଷ୍ଟି ତତ୍ତ୍ୱ ଆଲୋଚନା ହେଇଛି କି 15 ଥର ହେଇଛି, ଆଉ ବାରମ୍ବାର ମୁଁ କହିଛି ଜ୍ଞାନର ଚାବି ହଉଛି ଏଇଟା, ଏଇଠୁ ଆରମ୍ଭ ଏ ବିଶ୍ୱଟା କେମିତି ତିଆରି ହେଲା, ପଞ୍ଚମହାଭୂତ। ଏ ପଞ୍ଚମହାଭୂତ ତିଆରି ହେଇଛନ୍ତି ଶବ୍ଦ ସ୍ପର୍ଶ ରୂପ ରସ ଗନ୍ଧ ପାଞ୍ଚଟା ପଦାର୍ଥରୁ ପଞ୍ଚୀକରଣ ହେଇ, ଆମେ ପଞ୍ଚୀକରଣ ଆଉ ଆଲୋଚନା କରିବାନି। ମନେ ପଡ଼ୁଛି କାହାର ପଞ୍ଚୀକରଣ କଥା? ପ୍ରତ୍ୟେକଟା 8 ଭାଗ କରିକିରି ଗୋଟାକର 4 ଭାଗ, ଅନ୍ୟ 4ଟାରୁ ଭାଗେ ଭାଗେ 4 ଭାଗ ହେଲେ ପଞ୍ଚୀକରଣ ବ୍ୟବସ୍ଥା, ନାଇଁ କି? ତାହେଲେ ଶବ୍ଦ ସ୍ପର୍ଶ ରୂପ ରସ ଗନ୍ଧ ଏ ପାଞ୍ଚଟାକୁ କୁହାଯାଏ ତନ୍ମାତ୍ର, ତତ୍ମାତ୍ର, ତତ୍ମାତ୍ର ମାନେ ଏଥିରେ ନିରୋଳା ର ମ୍ୟାଟେରିଆଲ ଏଗୁଡ଼ାକ, ଏହାର ମିଶାମିଶି ନାହିଁ, କିନ୍ତୁ ମାଟି ହେଲା ବେଳକୁ ମିଶିଗଲାଣି। ଗନ୍ଧରୁ 4 ଭାଗ, ଶବ୍ଦ ସ୍ପର୍ଶ ରୂପ ରସରୁ ଭାଗେ ଭାଗେ ହେଇକିରି 8 ଭାଗ ହେଲା ନା? ଆଉ ଏଟା ଯୌଗିକ ହେଇଗଲା, ଏଟା ମୌଳିକ ପଦାର୍ଥ ନୁହେଁ, ଏଲିମେଣ୍ଟ ନୁହେଁ। ଏଲିମେଣ୍ଟ ହଉଛନ୍ତି ଶବ୍ଦ ସ୍ପର୍ଶ ରୂପ ରସ ଗନ୍ଧ, ବୁଝିପାରିଲେ କି? ଧର ଏବେ ଶବ୍ଦ ସ୍ପର୍ଶ ରୂପ ରସ ଗନ୍ଧ କୋଉଠୁ ଆସିଲା? ହୋ ନା, ଅହଂକାରଟା 3 ଭାଗ ହେଲା, ସାତ୍ତ୍ୱିକ ରାଜସ ତାମସ, ନୁହେଁ? ସେ ଅହଙ୍କାର ସାତ୍ତ୍ୱିକ ଅହଙ୍କାରରୁ ମନ ଜାତ ହେଲା,
দশ দেবতা জাত হলে, রাজস অহংকার দশ ইন্দ্রিয় জাত হলে, পঞ্চকর্মেন্দ্রিয় পঞ্চ জ্ঞানেন্দ্রিয় তামস অহংকার পঞ্চতন্মাত্র জাত হলে, অতএব পঞ্চতন্মাত্র পঞ্চমহাভূত হলা, দেহটা পঞ্চমহাভূত রু আসলা, পঞ্চমহাভূত পঞ্চতন্মাত্র রু আসলা, পঞ্চতন্মাত্র তামস অহংকার রু আসলা, তামস অহংকার মন রু আসলা, জানো মনটাকে ছাড়ি দিন এটি বুঝিও বলে, অহং তত্ত্ব রু আসলা, অহং তত্ত্ব রু আসলা, অহং তত্ত্ব কুঠু আসলা, বুদ্ধি রু আসলা, নাই কি সেটা কোন কহতি মহত্ত্ব কহতি, মনে আছে তো অহং তত্ত্ব মহত্ত্ব রু আসলা, মহত্ত্ব কুঠু আসলা, প্রকৃতি ভগবান পুরুষ ঠু আসছে, ভগবান প্রকৃতি পুরুষ যেটা জাত হয়েছিল সেটা ছাড়ত প্রকৃতি আসলা, যেমি ধান রু চাউলটি বাহারা, চাউল রু লিয়া বাহারা, কিছু লিয়ার উখুড়া বাহারা, উখুড়ার নুয়া বাহারা, এমনি গঠন হই হই আসিছি, সেমিকা এটা গোটে ক্রম অছি, হলে কোটা পর্যন্ত গেলে প্রকৃতি পর্যন্ত গেলে, এই প্রকৃতির না হচ্ছে প্রকৃতরে অব্যক্ত, না নাই প্রকৃতির না হচ্ছে অব্যক্ত, প্রকৃতির কতটা না অছি, কতগুড়ে না অছি, ভগবানের যেমন গোটিয়ে না অজ্ঞান মায়া প্রকৃতি প্রধান নাই কি অজা, অজাটা তার জন্ম হুনি বলে বাহারছে, মোটামুটি আমরা ব্যবহার এগুলা কু দর্শনের কন অছে, আমরা ছটা দর্শন নাকি, কুথরে অছে মায়া, কুথরে অছে প্রকৃতি, কুথরে অছে কারণ, আর গোটে তা না হচ্ছে কারণ, আর গোটে তা না হচ্ছে কারণ, গোটে কারণ গোটে প্রকৃতি গোটে অব্যক্ত গোটে মায়া গোটে অজ্ঞান, অজ্ঞান বলে মধ্যে এই জিনিস গোটিয়ে জিনিসকে বিভিন্ন দার্শনিক মানে নামকরণ করছেন, আচ্ছা আমার গোটে কারণ সাগর বলে কি অছে না নাই, সেটা কোন তা আমি যে কারণ সাগর, কারণ সাগর পার তা ভিতরে শ্বেত দ্বীপ, শ্বেত দ্বীপ ভিতরে ইন্দ্রদ্রুম্ন সবুড়াক দেখলে কল্পদ্রুম নাই কি, তা ভিতরে জগন্নাথ ভগবান দর্শন কলে কারণ সাগর, এই যে কারণ সাগর বলে কুয়া হচ্ছে এইটা হি কারণ সাগর, কাহিনী তো কারণ সাগর কুয়া হচ্ছে সমুদ্রটা তো এথর কোটি কোটি ব্রহ্মাণ্ড তৈরি হচ্ছে সমুদ্রটা নাকি, কোটি কোটি ব্রহ্মাণ্ডর কারণ হচ্ছে এই জায়গাটা এই সমুদ্রটা, এই প্রকৃতি বা মায়া বা অজ্ঞান হি কারণ সাগর, এটা পুরাণ দর্শন অনুসারে কারণ সাগর, কারণ সাগর শব্দটা আপনার দর্শনের কোটি পাইবেনি, ষড় দর্শন ভিতরে পাইবেনি, বেদান্তরে পাইবেনি, এটা পুরাণ ভিতরে পাইবে কারণ সাগর, কাহিঁকি আগে কারণ সাগর কুহা হচ্ছে না কারণ সাগর, এইথিপাই যে বিশ্বব্রহ্মাণ্ডে তুমি যাহা দেখুছ, যাহা কিছু দেখুছ, যাহা কিছু দেখুছ বিশ্বব্রহ্মাণ্ডরে এমতিকা কোটি কোটি ব্রহ্মাণ্ড সেইথির সৃষ্টি হচ্ছে সেইটি মিলুছে, এটি আত্মা পুরুষকে এ স্পর্শ করুনি, আত্মা পুরুষ অলগা আছে, আত্মা পরমাত্মা পুরুষ সে অলগা আছে, এটা খালি প্রকৃতিটা কথা পড়ছে, এইটা কি অব্যক্ত, এটাকে অব্যক্ত কুহযায়, এইথর গোটে ব্রহ্মাণ্ড তৈরি হুয়ে, ব্রহ্মাণ্ডর গোটে জীব তৈরি হয়ে, তুমি তো তৈরি হয়েছ অর্জুন, তোম দেহটা তৈরি হয়েছ কোন, তুমি নেই তোম দেহটা তৈরি হয়েছে, যেতে দেহ তৈরি হয়েছি ব্রহ্মাণ্ড হলা পরে হয়েছি, ব্রহ্মাণ্ডটা সেইটু সৃষ্টি হয়েছি, এই ক্রমরে প্রকৃতি
ପ୍ରକୃତିରୁ ମହତ୍ତତ୍ଵ ଜାତ ହେଲା, ମହତ୍ତତ୍ଵରୁ ଅହଙ୍କାର ତତ୍ତ୍ଵ, ଅହଙ୍କାର ତତ୍ତ୍ଵରୁ ତାମସ ଅହଙ୍କାର, ତାମସ ଅହଙ୍କାରରୁ ପଞ୍ଚତନ୍ ମାତ୍ର, ପଞ୍ଚତନ୍ ମାତ୍ରରୁ ପଞ୍ଚମହାଭୂତ, ପଞ୍ଚମହାଭୂତରୁ ତୁମେ ଅଙ୍ଗୁଣ, ତୁମ ଦେହ। ତେଣୁ ଏ ଦେହର ମୂଳ ଉତ୍ପତ୍ତି ସ୍ଥଳ ହଉଛି ସେଇଟା ମାୟା, ବୁଝିଲେ ନା? ମାୟା ଆମର ଦେହ କଣ ମାୟା ସେଇଟା ଆଦିନି ନିଟା ବହୁ ବଚନ। ଏ ଯେତକ ଜୀବ ଦେଖୁଛ ଆଦି ସମୟ ଆଗର ଆଦି ସ୍ଥଳ ସେଇ କାରଣ ସାଗର, ସେଇଟା ହିଁ ଅବ୍ୟକ୍ତ, ଅବ୍ୟକ୍ତ ସାଗର ଏ ସେଇଠି ଥିଲେ। ସେଇଠୁ ଆତ୍ମା ତାର କର୍ମଫଳ ଭୋଗ କରିବା ପାଇଁ ସଂଗ୍ରହ କଲା, ସେ କାରଣରୁ ସାଗରରୁ ଟିକେ ପାଣି ଧରନ୍ତୁ, ସମୁଦ୍ର ବୋଲି ତ କୁହାହେଇଛି ଆମେ ପାଣି ହେଲା ସେଇଟା। ଆତ୍ମା ତ ପୁରୁଷ, ୟାର ପ୍ରଭାବରେ କଣ ବୁଝିପାରିଲେ କି? ସେ ଯେ ଟିକେ ଟିକେ ପାଣି ସଂଗ୍ରହ କଲା, ସେ ପାଣିଟିକ ଗୁଳି ହେଲା, ସେ ପାଣିଟିକ ଗୁଳି ହେଲେ ତା ଉପରେ ଏଇଟା ବଦଳିଲା ଆତ୍ମାର ପ୍ରଭାବରେ, ସେଟା ଚେତନ ହେଇ ଉଠିଲା, ତ ଆତ୍ମା ତ ଚେତନ ପଦାର୍ଥ, ସେଟା ଚେତନ ହେଇ ଉଠିଲା, କୋଉଟା ଚେତନ ହେଇ ଉଠିଲା? ତା ଉପରେ ଗୁଳି ହେଇଥିବା ପାଣିଟା ମଧ୍ୟ ଚେତନ ହେଲା, ଆତ୍ମା ପରା ବ୍ୟାପକ, ତା ଉପରେ ଯୋଉ ପାଣିଟିକ ଗୁଳି ହେଇଥିଲା ସେ ପାଣିଟା ମଧ୍ୟ ଚେତନ ହେଲା, ବୁଝିପାରିଲେ ନା? ସେ ପାଣିଟା ଯେତେବେଳେ ଚେତନ ହେଲା ତା ଭିତରେ କ୍ରିୟା ସୃଷ୍ଟି ହେଲା, ସେ ପାଣିଟିକ ମହତତ୍ତ୍ୱର ରୂପ ନେଲା କାଳକ୍ରମେ। ତୁମେ ପିଲାଟା ବୁଢା ଯୁବକ ହଉଛି, ଯୁବକଟା ବୁଢା ହଉଛି, କ୍ରିୟା ଚାଲିଛି ଦେହ ଭିତରେ ନାଇଁ କି? ସେଇ କ୍ରିୟା ତ ସେଦିନଠୁ ଆରମ୍ଭ ହେଇଛି ଆଉ। ଆତ୍ମା ପାଣିଟିକ ଭଳି ହେଲା ଜୀବାତ୍ମା, ତାକୁ କର୍ମଫଳ ଭୋଗ କରିବାକୁ ସେ ଦେହଟା ତିଆରି କରିବ, କାରଣ ସାଗର ରୂପ ସେ ପାଣି ଆଣିକିରି ବୋଳି ହେଇ ପଡ଼ିଲା ଦେହରେ, ଆମେ ଚନ୍ଦନ ବୋଳି ହେଲା ଭଳିଆ, ସେ ଚନ୍ଦନଟା ମଧ୍ୟ ପ୍ରାଣବନ୍ତ ହେଇ ଉଠିଲା, କାରଣ ଆତ୍ମା ଯାହାକୁ ଧରିବ ସେ ପ୍ରାଣବନ୍ତ ହେଇଯିବ, ତେଣୁ ପ୍ରାଣବନ୍ତ ହେବାରୁ ତା ଭିତରେ କ୍ରିୟା ସୃଷ୍ଟି ହେଲା, ବୁଝି ହଉଛୁ ତ? କ୍ରିୟା ସୃଷ୍ଟି ହେଲା, ତ ସେଇଟା ମହତତ୍ତ୍ୱରେ ରୂପାନ୍ତରିତ ହେଲା, ମହତତ୍ତ୍ୱ ଅହଙ୍କାର ତତ୍ତ୍ୱ ହେଲା, ଅହଙ୍କାର ତତ୍ତ୍ୱ ସାତ୍ୱିକ ଅହଙ୍କାର ହେଲା, ସାତ୍ୱିକ ଅହଙ୍କାର ପଞ୍ଚଜନ ମାତ୍ର ହେଲା, ପଞ୍ଚଜନ ମାତ୍ର ପଞ୍ଚମହାଭୂତ ହେଲା, ପଞ୍ଚମତରୁ ଦେହ ହେଇଗଲା, ହେଇଗଲା ଦେହ, ଦେହଟା ସିନା ହେଇଗଲା, ଜାୟତେ ହେଇଗଲା, ଜନ୍ମ ହେଇଗଲା, ବର୍ଦ୍ଧତେ ବଢିବ କେମିତି, ବଢିବ କେମିତି? ସେ ପଞ୍ଚମହାଭୂତ ଖୁଣ୍ଡିଲା ତା ଭିତରେ ଆତ୍ମା, ନାକ ପାଟି ଦେବେ ସବୁ, ହେ ନାକ ବାଟେ ପାଣି ପବନ, କଣ ପବନ ଭର୍ତ୍ତି କଲା, କାନ ବାଟେ ଶବ୍ଦ ଭର୍ତ୍ତି କଲା, ପାଟି ବାଟେ ମୃତ୍ତିକା ଭର୍ତ୍ତି କଲା, ଆଉ ଭାତ ଡାଲି ତରକାରୀ କି ଫଳ ମୂଳ ଯାହା ଖାଉଛେ ସେଟା ମାଟି ନା ଆଉ କଣ, ମାଟି ନା ଆଉ କଣ? ଏଡ଼ିକି ମଞ୍ଜିଟା ତ ପୋତିଥିଲ, ଏଡ଼େ ଫଳ କଖାରୁ କେମିତି ଫଳୁଛି, ସେଟା କଣ? ସେ ମାଟି ମାଟି ଟାଣିକିରି ଫୁଲିଛି ନା ଆଉ, ପଚାଶ କଖାରୁ ଫଳେଇଲାଣି ଏଡ଼ିକି ମଞ୍ଜି ଯିଏ, ସେ ମଞ୍ଜିର ଚୋପାଟି ସେମିତି ଅଛି, ତା ଭିତରେ କଣ ଏତିକି ଟିକେ ଶସ ଥିଲା, ସେ ଏଡ଼ିକି ଏଡ଼ିକି କଖାରୁ ପଚାଶଟା ଫଳିଛି, ପଡିଯାଇଛି ଖତ ଲଗାରେ କିନ୍ତୁ ତା ଚେରଟା ହାଙ୍ଗଲା ପଡିଯାଇଛି ଗୁଡ଼େ କଖାରୁ, ଏ ପଚାଶ ଏକ କଖାରୁ ଓଜନ କରିଦେଲା ବେଳକୁ ସାଢେ ଚାରି କ୍ୱିଣ୍ଟାଲ ପାଞ୍ଚ କ୍ୱିଣ୍ଟାଲ ହେଲାଣି, ଇଏ ପାଞ୍ଚ କ୍ୱିଣ୍ଟାଲ ମାଟି ଆଉ କିଛି ନୁହଁ, ଯେମିତି ପ୍ରକୃତିର ଅବ୍ୟକ୍ତର ରୂପାନ୍ତର ଦେହ ସେମିତି ଖତ ଗଦାର ମେଖେ ଖତର ରୂପାନ୍ତର ହଉଛି ପାଞ୍ଚ କ୍ୱିଣ୍ଟାଲ କଖାରୁ, ଯୋଉ ଖାଦ୍ୟ ଆମେ ଖାଉଛେ ସେଟା ମୃତ୍ତିକା, ତେବେ ସେ ମୃତ୍ତିକା ଦେହରେ ଅନ୍ୟ ପାଞ୍ଚଟାକ ଅଛି, ପାଣି ଅଛି, ପବନ ଅଛି, ଅଗ୍ନି ଅଛି, ଆକାଶ ଅଛି, ଦେହକୁ ସେ ଉତ୍ତାପ ଯୋଗାଉଛି, ଶୀତ ଦିନେ ଶୀତ ହଉଥିଲା ପେଟେ ଖାଇଦେବ ଗରମ ବାହାରିଲା ନାଇଁ କି? ଆଉ ପିଠା ପଣା କରି ଭଲ କରି ପେଟେ ଖାଇଦେ ରୁମ୍ ଦେଇକିରି ନାକ ପନ୍ଦ ଖାଇଦେଲା ବେଳକୁ ଆଉ ଶୀତ ଭିତରେ କୁଆଡ଼େ ପଳେଇଲା, କିନ୍ତୁ ତା ଭିତରେ ପୁରା ଅଗ୍ନି ବସିଲା, ତା ଭିତରେ ଅଗ୍ନି ଅଛି, ମାଟି ପାଣି ପବନ ପାଇଲା, ଆମେ ଯାହା ଖାଦ୍ୟ ଖାଉଛେ ସେ ପଞ୍ଚମହାଭୂତ ଖାଉଛେ, ହେଲେ ପଞ୍ଚମହାଭୂତରୁ ସୃଷ୍ଟି ହେଇଥିଲା, ବର୍ତ୍ତମାନ ପଞ୍ଚମହାଭୂତ ତା ଭିତରେ ପଶିକିରି ବେଳେ ଗୋଳ ବଢିଲା ତ ଆଉ କଣ? ଏଇ ପ୍ରକାର ଭାବରେ ଏଇଟା ହଉଛି ଦେହ ଅର୍ଜୁନ। ହେଲେ ଆଦି ସମୟରେ ପ୍ରଥମରେ ଏଠି କଣ ଥିଲା ଦେହ ଗୁଡାକ
ନ ଅବ୍ୟଗତ କାରଣ ସାଗର କଣ ବୁଝିପାରିଲେ କି ଅବ୍ୟଗତ ଦିନେ ଭୂତାନେ ବ୍ୟଗତ ମଧ୍ୟାହ୍ନେ ଭାରତ ଅବ୍ୟଗତ ନିଧନାନେବ ତତ୍ରକା ପରିବେଦନା ଭୂତ ଶବ୍ଦଟି ଦେଇଛନ୍ତି ଭଗବାନ ଅବ୍ୟଗତା ଦିନେ ଭୂତାନେ ଭୂତ ହେଲେ ପ୍ରାଣୀ ଗୁଡିକ ଏ ପ୍ରାଣୀ ଗୁଡିକ ସେମାନଙ୍କର ଯୋଉ ଦେହ ଭୂତ ଶବ୍ଦରେ ପ୍ରାଣୀକୁ ବୁଝେଇବ ଯେ ଦେହଟାକୁ ହିଁ ବେଶୀ ମେନ୍ କରିବ ହଁ ମହାଭୂତ ପଞ୍ଚ ମହାଭୂତ ହଁ ତ ଏ ଯେତେ ପ୍ରାଣୀ ଦେଖୁଛ ପିପୁଳିଠୁ ଆରମ୍ଭ କରି ହସ୍ତୀ ପର୍ଯ୍ୟନ୍ତ ସର୍ପଠୁ ଆରମ୍ଭ କରି ଶୃଗାଳ ପର୍ଯ୍ୟନ୍ତ ଯାବତୀୟ ପ୍ରାଣୀ ଯାବତୀୟ ପ୍ରାଣୀ ଏମାନଙ୍କର ଯୋଉ ଦେହ ଏ ଦେହଟା ପ୍ରଥମେ ଥିଲା ଅବ୍ୟକ୍ତ କାରଣସାଗର କାରଣସାଗରରୁ ପୋଷି ଆସିଲା ପାଣି ପାଣି ଭଳିଆ ଧରନ୍ତୁ ନହେଲେ ଆମେ କଣ ବୁଝିବା କି ଅବ୍ୟକ୍ତ ନା ତା ଅବ୍ୟକ୍ତ ପଞ୍ଚେନ୍ଦ୍ରିୟ ଦେହ ହେଉନି ତୁମ ସାଗର କୁହା ହେଇଛି ହଉ ସାଗର କହିଲେ ଅନନ୍ତ ପ୍ରଚୁର ଅଛି ଅସରନ୍ତି ଭଣ୍ଡାର ସେଥିରୁ ଟିକେ କାରଣ ଆସିଲା ସେ କାରଣ ବୋଲି ହିଁ ପଡ଼ିଲା ଆତ୍ମା ଦେହରେ କିଏ ଆଣିଲା ନା ଜୀବାତ୍ମ ଆଣିଲା କାହିଁକି ଆଣିଲା ନା ତାର ଦରକାର ଦେହଟେ କୁମ୍ଭାରର ହାଣ୍ଡି ଗଣ୍ଡେ ଦରକାର ନବକଳେବର ଆସୁଛି ରଥଯାତ୍ରା ଆସୁଛି ବହୁତ ଭିଡ଼ ହବ ଗୋଟେ ହାଣ୍ଡି ଦରକାର ତାକୁ ଯୋଗେଇବ କହୁ ମନ୍ଦିରକୁ ଆଜ୍ଞା ବୋହିଲା ମାଟି ଆଉ ଯୋଉଠି ପାଇଲା ଆଉ ଯୋଉଠି ମାଟି ଗଦା ହେଇଛି ଜଣେ ମାଟିରେ ଗଦା କରୁଛି ଆଉ ସେମିତି ହାଣ୍ଡି ଗଢ଼ିବାକୁ ମାଟି ଆଣିଲା ଭଳିଆ କୁମ୍ଭାର ଆତ୍ମାର ଯେତେବେଳେ ଦରକାର ପଡିଲା କର୍ମଫଳ ଭୋଗ କରିବୁ କହିବ କାରଣ ସାଗର ରୂପ ସେ କାରଣ ଆଣିଲା ସେ କାରଣ ସେ ତା ଉପରେ ଆରୋପ କରିଦେଲା ଆରୋପ କରିଦେଲେ ସେଟା ଚେତନବନ୍ତ ହେଉଥିଲା ପ୍ରାଣବନ୍ତ ହେଉଥିଲା କେମିତି ଆତ୍ମା ଚେତନ ଦେହଟା ଯେତିକି ବଢୁଛି ଚେତନା ସେଇ ହିସାବରେ ବିସ୍ତାରିତ ହେଉଛି ପିଲାଟି ଜନ୍ମ ହେଲା ବଢୁଟି ହେଇଥିଲା ସେତିକିରେ ଥିଲା କେତେ ସ୍କୋର ମାପ କରିଦିଅ ପିଲାଟିକୁ ନହେଲେ ଓଜନ କରିଦିଅ ଚାରି ପାଉଣ୍ଡ ଭିତରେ ତାର ଥିଲା ଚେତନାଟା ଯେତେବେଳେ ସେ କିଶୋର ହେଇଗଲା ସେତେବେଳକୁ ହେଇଗଲା ପଇଁତିରିଶ କିଲୋ ପଇଁତିରିଶ କିଲୋ ଆୟତନରେ ତା ଚେତନା ବଢିଲା ନାଇଁ କି ଯେତେବେଳେ ସେ ଯୁବକ ହେଇଗଲା ସେତେବେଳେ ହେଇଗଲା ବାସ୍ତରୀ କିଲୋ ବାସ୍ତରୀ କିଲୋ ଭିତରେ ବେଳକୁଳ ବଢୁଛି ଆଉ କଣ ଯେମିତି ବଢୁଛି ଚେତନା ସେମିତିକା ଯେତେବେଳେ ସେ ମହତ ତତ୍ତ୍ୱରୁ ଅହଙ୍କାର ତତ୍ତ୍ୱ ହେଲା ଆଉ ଟିକେ ବଢିଲା ଆଉ ଟିକେ ବଢିଲା ଚେତନା ଚେତନା ଦେହଟା ତ ଚେତନ ହେଇ ରହିଲା ସେଇଠୁ ଆଉ ଚେତନଟା ସଞ୍ଚାରିତ ହଉଛି ସେ ରୂପାନ୍ତର ହେଇ ଚାଲିଛି ତେଣୁ ତମର ଏଇ ଜନ୍ମ ହେଲା ପରେ ରୂପାନ୍ତର ନାହିଁ ହଉ ସେ କାରଣଠୁ ରୂପାନ୍ତର ଚାଲିଛି କି ନାଇଁ ଯୋଉଦିନ ଦେହରେ ଚନ୍ଦ୍ର ବଳି ହେଲା ଭଳିଆ କାରଣ ସାଗରର କାରଣ ଟିକେ ବଳି ହେଲା ଆତ୍ମା ସେଦିନଠୁ ରୂପାନ୍ତର ଚାଲିଛି ଏ ଭିତରେ କେତେଟା ସୁଖ ସ୍ତର ପଳେଇଲାଣି ସ୍ଥୁଳ ସ୍ତରକୁ ଆସିଲା ପରେ ତମ ଆଖି ବି ଦୁଶୁଛି କାହିଁକି ନା ଯେତେବେଳେ ରୂପ ରୂପାନ୍ତର ଭିତରେ ଜଣେ ରୂପ ଆସିଲା ସେତେବେଳେ ଆଖିକି ଦୁଶିବ ନା ଆଉ ରୂପ ପୂର୍ବରୁ କୋଉଠି ଦୁଶିବ ଆଖିକି ଯାହା ହଉ ବେଶୀ ଘାଣ୍ଟିବାନି ଏତିକି ମୋଟାମୋଟି ଭାବରେ ଦେଖନ୍ତୁ ବୁଝନ୍ତୁ ଅତଏବ ଏ ଯେତେ ପ୍ରାଣୀ ତମେ ଦେଖୁଛ ଏ ସବୁଗୁଡାକ କାରଣ ମାତ୍ରାଙ୍କର ଦେହ ଗୁଡାକ କାରଣ ମାତ୍ର ପ୍ରଥମେ କାରଣଠୁ ରୂପାନ୍ତର ହେଇ ହେଇ ପୁଞ୍ଜ ଆସିଛି ଯେତେବେଳେ ମରିଯିବେ ଏହାଙ୍କ ଦେହର ଯୋଉ ଅଂଶଟା ଥିଲା ମାଟିରେ ମାଟି ମିଶିଲା ପାଣିରେ ପାଣି ମିଶିଲା ପାଣିରେ ମିଶିଲା ଇଏ ଆଉ ଥରେ ପଛକୁ ଫେରି ଫେରି ସେ କାରଣକୁ ପଳେଇବେ ଅବ୍ୟଗତ ଦିନେ ଭୂତାନି ବ୍ୟଗତ ମଧ୍ୟାହ୍ନି ଭାରତ ଅବ୍ୟଗତ ନିଧନାନେବ ଏ କାରଣରୁ ଆସିଛି ମଝିରେ କିଛି ଦିନ ଦୁଶୁଛି ପୁଣି ଆଉ ଥରେ କାରଣକୁ ପଳେଇବ କାରଣରେ ହିଁ ଥିଲା ଅବ୍ୟକ୍ତରେ କାରଣ ସାଗରର ହିଁ ଗୋଟେ ପୋଷେ ପୋଷେ କାରଣ ତତ୍ତ୍ୱ ବା ଜଳ ସାଗର ତ ଜଳ ବୋଲି କହୁଛୁ ଆଉ ନହେଲେ ଆମେ ଧରିପାରିବାନି ସହଜରେ ସାଗର ବୋଲି କାହିଁ କହିଛନ୍ତି କିଛି ଗୋଟେ ନହେଲେ ଆମେ ବୁଝିପାରିବାନି ପୋଖରୀ ଭଳିଆ ନୁହଁ ସେ କି ପାଣି ଭଳିଆ ନୁହଁ କିନ୍ତୁ ସାଗରକୁ ଆସିଛି ବୋଲେ ପାଣି ବୋଲି ଧରିବା ସେଇଥିରୁ ପୋଷେ ଯାହା କାରଣ ସାଗରରେ ଅଛି ସେଇଥିରୁ ଟିକେ ଆତ୍ମା ବୋଳି ହେଇକିରି ବାହାରିଥିଲା ବାହାରିକିରି ଯେତେବେଳେ ରୂପ ରସକୁ ଆସିଗଲା ତନ୍ମାତ୍ର ଇନ୍ଦ୍ରିୟକୁ ଆସିଗଲା ଦଶେନ୍ଦ୍ରିୟ ରାଜସ ଅହଙ୍କାରରୁ ଦଶେନ୍ଦ୍ରିୟ ଜାତ ହଉଛି ଇନ୍ଦ୍ରିୟ ଜାତ ହେଇଗଲା ସେତେବେଳେ ଦୁଶିଲା ବ୍ୟକ୍ତ ହେଲା ବ୍ୟକ୍ତ ହେଲା ଯେମିତି ମୃତ୍ୟୁ ହେଇଗଲା ଫେର ଅବ୍ୟକ୍ତ ହେଇଗଲା ତ ଅଦୃଶ୍ୟ ହେଇଗଲା ଆଉ କଣ ଏ ମାଟି ପାଣି ପବନ ଆଉଥରେ ସେମିତି ଆଉଥରେ ସେଇ କାରଣ ସାଗରକୁ ପଳେଇଲେ ଆଉ କଣ
ହେଲେ ଇଏ ଯେତେ ଦେହ ଅଛି ଏ ଜଗତ ତାଙ୍କର ସବୁତକ ଦେହ କାରଣ ସାଗରରୁ ଆସେ, କିଛି ଦିନ ଦୁଷେ, ଆଉ ଥରେ କାରଣ ସାଗରରେ ଲୋପ ପାଇଯାଏ। କାରଣ ସାଗରରୁ ଆସେ ଏଇଟା ହଉଛି ପ୍ରଳୟ ସୃଷ୍ଟି ସମୟର କଥା। ସାମୂହିକ ଭାବରେ ବର୍ତ୍ତମାନ ଆମ ଭିତରୁ ଜଣେ ମରିଗଲେ ଏଇ ଯୋଉ ସମଷ୍ଟି ମାଟି ପାଣି ପବନ ଅଗ୍ନି ଆକାଶ ତା ଦେହରେ ମିଶିଲା, ଜନ୍ମ ହେଲେ ପୁଣି ଆସିଲା। ପ୍ରଥମେ ମା ଦେହରୁ ଆସିଲା, ମା ଦେହରୁ ଟିକେ ପାଣି, ଟିକେ ପବନ, ଟିକେ ମାଟି, ଟିକେ ଆକାଶ, ଟିକେ ଅଗ୍ନି ହେଇକି ଦେହଟି ତିଆରି ହେଲା। ମା ଦେହରୁ ଗୁଡାକ ଶୁଣିକି ସେ ଏତିକି ବଡ଼ ହେଇଗଲା। ଯେତେବେଳେ ଜନ୍ମ ହେଇଗଲା ତ ବାହାରୁ ଭର୍ତ୍ତି ହେଲା, ତା ଭିତରେ ବେଳେ ବଳ ବଢ଼ିଲା ଆଉ କଣ। ଯେମିତି ପବନ ଦେଲେ ବ୍ଲଡ଼ରଟା ଫୁଲୁଛି, ବଲ୍ଟା ନାଇଁ କି ଟ୍ୟୁବଟା ପଡିଛି ପଞ୍ଚର ହେଇକିରି, କିଛି ନାଇଁ ତା ପଞ୍ଚର ପକେଇଦେଲେ ପମ୍ପ ମାରିଲେ, ଯେତେ ପମ୍ପ ମାରିଲେ ସେ ସେତିକି ଭୁଲିଲା, ଯେତିକି ଆହାର ଭର୍ତ୍ତି କଲେ ଭିତରେ ସେତିକି ଭୁଲିଲା ଆଉ କଣ। ଏଣେ ତ ଦେହ ଆଉ ଦେହ କଣ ଅବ୍ୟଗତ ଦିନେ ଭୂତାନି ବ୍ୟଗତ ମଧ୍ୟାହ୍ନି ଭାରତ ଅବ୍ୟଗତ ନିଧନାନ୍ୟବ ତତ୍ରକା ପରିବେଦନା। ଯେମିତି ଅର୍ଜୁନ ତ ବର୍ଷା ଦିନେ ଖୁବ ବର୍ଷା ହୁଏ, ପାଣି ପଡ଼େ ତଳେ ଅଗଣାରେ ଆଣ୍ଠେ ପାଣି ଅଛି, ପୁଣି ଉପରୁ ପାଣି ପଡୁଛି, ଏଡ଼ିକି ଏଡ଼ିକି ଫୋଟକା ସବୁ ତିଆରି ହୁଏ ପାଣି ଫୋଟକା, ନାଇଁକି ସେ ପାଣିରୁ ହିଁ ଫୋଟକାଟା ବୁଦ ବୁଦ ଯାହାକୁ କରନ୍ତି କି ଯୋଉଠି ପ୍ରପାତ ଅଛି ଫାଲ ଉପରୁ ପାଣି ପଡୁଛି ଗୋଳେଇ ଘାଣ୍ଟି ହଉଛି ପାଣି, ସେଠି ବୁଦ ବୁଦ ତିଆରି ହୁଏ ଶହ ଶହ କୋଟି କୋଟି ବୁଦ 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 ବୋଲେ ପାଣି ଫୋଟକା ଛୋଟ ବଡ଼ ହେଇକି ସେଇଠି ଉତ୍ପନ୍ନ ହୁଏ, କିଛି ସମୟ ପରେ ସେଇଠି ପାଟି ଯାଏ, ପାଣିରୁ ଉତ୍ପନ୍ନ ହେଲା ପାଣିରେ ନଷ୍ଟ ହେଇଗଲା। ସେମିତି କାରଣରୁ ବ୍ରହ୍ମାଣ୍ଡ ତିଆରି ହଉଛି ଆଉ ଥରେ କାରଣ ସାଙ୍ଗରେ ମିଶି ଯାଉଛି, ଏଟା ସୃଷ୍ଟି ପ୍ରଳୟର କଥା ଠୁ ଆରମ୍ଭ କରି ସେଟା ଯେମିତି ବଡ ସୃଷ୍ଟି ପ୍ରଳୟ ସାମୂହିକ ଭାବରେ ବ୍ରହ୍ମାଣ୍ଡର ଜନ୍ମ ମରଣ, ସେମିତି ଆମ ଦେହର ଜନ୍ମ ମରଣ ଆଉ କଣ, ବ୍ରହ୍ମାଣ୍ଡର ଜନ୍ମ ମରଣ ତେବେ ଆମ ଦେହର ମଧ୍ୟ ମୂଳ ଜାଗା ହଉଛି ସେଇଟା। ଆମ ଦେହର ମୂଳ ଜାଗା ସେଇଟା ସୃଷ୍ଟି ଆରମ୍ଭରେ ସବୁ ଉତ୍ପନ୍ନ ହୁଏ, ସମଷ୍ଟି ଜଳ, ସମଷ୍ଟି ବାୟୁ, ସମଷ୍ଟି ଅଗ୍ନି, ସମଷ୍ଟି ଆକାଶ ନାଇଁ କି ସମଷ୍ଟି ମୃତ୍ତିକା, ଏ ପାଞ୍ଚଟା ତିଆରି ହେଇଯାଏ, ସେଥିରୁ ଟିକେ ଟିକେ ଆଣିକିରି ଆମ ଦେହ ତିଆରି ହୁଏ ଆଉ କଣ। ଏ ଯୋଉ ସମଷ୍ଟି ଜଳ ଅଗ୍ନି ବାୟୁ ମୃତ୍ତିକା ତା ଦେହରୁ ଟିକେ ଟିକେ ଆଣିକିରି ଆମ ଦେହ ତିଆରି ହଉଛି, ଆମ ଦେହ ଯେତେବେଳେ ପୁଣି ମିଳେଇ ଯାଉଛି ସେଥିରେ ଯାଉଛି, ହେଲେ ଆତ୍ମାକୁ ଗ୍ରହଣ କରୁଛି ଆଉ ଥରେ ଫୋପାଡ଼ି ଦଉଛି, ଗ୍ରହଣ କରୁଛି ଫୋପାଡ଼ି ଦଉଛି, ଇଏ ପାଲା ଅନାଦି ଅନନ୍ତ କାଳରୁ ଚାଲିଛି ଚାଲିଥିବ। ତମେ ଦୁଃଖ କଲେ କଣ ହବ, ଆଉ ତମେ କାନ୍ଦିଲେ ବଦଳିଯିବ, ତତ୍ର କା ପରିବେଦନା ତେର ଦୁଃଖ କରିବାର କଣ ହଉଛି, ବିଶ୍ୱର ନିୟମ ସୃଷ୍ଟି ପ୍ରଳୟର ନିୟମ ସମୟ ହେଇଗଲାଣି କି ଅଛି। ଅତଏବ ଅବ୍ୟକ୍ତାଦିନି ଭୂତାନି ବ୍ୟକ୍ତ ମଧ୍ୟାହ୍ନି ଭାରତ ଅବ୍ୟକ୍ତ ନିଧନାନ୍ୟବ ତତ୍ରକା ପରିବେଶ। ଭୂତାନି ପ୍ରାଣୀ ସମୂହ ଓ ସେମାନଙ୍କର ଦେହ ଅବ୍ୟକ୍ତରୁ ଉତ୍ପନ୍ନ ହୁଅନ୍ତି, ମଝିରେ ବ୍ୟକ୍ତ ହୁଅନ୍ତି, ଦୁଷନ୍ତି, ମନୁଷ୍ୟ ଦୁଷୁଛି ଚାଲୁଛି ବୁଲୁଛି, ତା ପୂର୍ବରୁ ଦୁଷୁନଥିଲା, ଅବ୍ୟକ୍ତରୁ ବ୍ୟକ୍ତ ହେଲା ଦେହଟା, ପୁଣି ଆଉ ଥରେ ନିଧନ ପରେ ଅବ୍ୟକ୍ତ ନିଧନ ଆନି ସବୁ ପ୍ରାଣୀ ଗୁଡିକ ଯେତେବେଳେ ମୃତ୍ୟୁ ହେଇଯିବ ପୁଣି ଆଉ ଥରେ ଅବ୍ୟକ୍ତ ହେଇଯିବେ, ଅଦୃଶ୍ୟ ହେଇଯିବେ, ଅଦୃଶ୍ୟରୁ ଦୃଶ୍ୟ, ଦୃଶ୍ୟରୁ ଅଦୃଶ୍ୟ, ଅଦୃଶ୍ୟରୁ ଦୃଶ୍ୟ, ଦୃଶ୍ୟରୁ ଅଦୃଶ୍ୟ, ଏଇଟା ହଉଛି ଜାଗତିକ ନିୟମ, ଏଇଟା ଜାଗତିକ ନିୟମ ତତ୍ର କା ପରିବେଦନା। ଆଉ ବିଶ୍ୱଚନ୍ଦ୍ରଙ୍କ ଦେହ ସେଇଭଳିଆ ଅଦୃଶ୍ୟ ଥିଲା, ଦୃଶ୍ୟ ସତ୍ୟକୁ ଆସିଛି ଆଉ ଥରେ, ହେଲେ ଏଇଠି ମହାଭଗବାନ ପ୍ରମାଣ କରିଦେଲେ ଆତ୍ମା ଯେମିତି ବିନାଶ ହଉନି ଦେହ ମଧ୍ୟ ବିନାଶ ହଉନି, ରହ ସେଇଠି ରହିଛି ନା ପଏଣ୍ଟଟା, ଆତ୍ମା ମଧ୍ୟ ଯେମିତି ବିନାଶ ହଉନି ମୂଳ ପୋଛ ହେଇଯାଉନି, ଦେହଟା ମଧ୍ୟ ମୂଳ ପୋଛ ହେଇଯାଉଛି, ଇଏ ଯାଉଛି ଅବ୍ୟକ୍ତକୁ
ଆସୁଛି ଅବ୍ୟକ୍ତରୁ ବ୍ୟକ୍ତ ହଉଛି, ପୁଣି ଆଉ ଥରେ ଯାଉଛ ଅବଚନ୍ଦ୍ର ଅଛି ତ ଲୋକ ପାଇଁ ଗଲାନି, କଣ ବୁଝିପାରିଲେ ନା ନାହିଁ? ଯୋଉ ଅବ୍ୟକ୍ତ କାରଣ ସାଗର ସେଠି ଷ୍ଟୋର ହେଇକି ରହିଲା ତ, ଏତ ଅନନ୍ତ ଅବ୍ୟକ୍ତ ଅଛି ତା ଭିତରେ ଯାଇକିରି ମିଶିଗଲା, ଆଉ ଦେହର ଅଂଶଟା ଆତ୍ମାଟା କହିଲେ ସେଠି କୁହା ହଉନି, ଏଠି ଦେହ କଥା କହୁଛି ମାନେ ଦେହଟା ମଧ୍ୟ ପୁରା ଲୋକ ହଉନି, ତମେ ମାରିକି ପୁରା ମାରିଦେଇ ପାରିବନି ଛାଡ଼ିଦେଇ ପାରିବନି, ତେଣୁ ଏଥିରେ ଦୁଃଖ କରିବାର ଅଛି। ଆତ୍ମା ତ ନିହାତି ଭାବରେ ସବୁବେଳେ ଅଛି, ସେ ଅକ୍ଷୟ ଅଦେହ ଅଚ୍ୟୁତ କିଛି ହବନି ତାର, କିନ୍ତୁ ଦେହ ରୂପାନ୍ତର ହେଇକିରି ଏଠି ଦୁଶୁଛି ସେଠି ମଧ୍ୟ ଥିବ, ସେଠି କାରଣ ରୂପରେ ଥିବ ଅବ୍ୟକ୍ତ ରୂପରେ ଥିବ, ଏଠି ବ୍ୟକ୍ତ ରୂପରେ ଅଛି, ଏଠି ଦେହ ରୂପ ନେଇଛି ସେଠି କାରଣ ରୂପ ନେଉଛି, ଏଠି ଦେହ ରୂପ ନେଉଛି ଆଉ ଥରେ କାରଣ ଅବସ୍ଥାକୁ ପଳଉଛି, କାରଣ ଅବସ୍ଥାରୁ ଦେହ ହଉଛି ତା ବଡ କଥା କଣ? କିଅ ତୁମେ କଣ କରୁଛ? ମା ପେଟକୁ ଯାଉଛ, ମା ପେଟକୁ ଆସୁଛ, ମା ପେଟକୁ ଯାଉଛ, ମା ପେଟକୁ ଆସୁଛ, ଏ ଦିଟା କାମ ଛଡା ତୁମ ଦ୍ୱିତୀୟ କାମ କଣ ହଉଛି? ଏ ଦିଟା କାମ ଛଡା ଆଉ ତୃତୀୟ କାମ କଣ ଅଛି ଆମର? ଆଉ କଣ ଅଛି କହିଲ? ଆଉ କିଛି କାମ ନାହିଁ, ଏମିତି ହଉଛି ନୈସର୍ଗିକ ସତ୍ୟ। ସେ ମା ପଶୁ ହଉ ପକ୍ଷୀ ହଉ କୀଟ ହଉ ପତଙ୍ଗ ହଉ ମଣିଷ ହଉ ଦେବତା ହଉ ଯାହା ହଉଛି ହଉ, ମା ପେଟକୁ ପ୍ରବେଶ କଲୁ ପୁଣି ମା ପେଟକୁ ବାହାରିଲୁ, ପୁଣି ମା ପେଟକୁ ପ୍ରବେଶ କଲୁ ପୁଣି ମା ପେଟକୁ ବାହାରିଲୁ, ଏ ଗୋଟିଏ ହଉଛି ଐକାନ୍ତିକ ସତ୍ୟ। ଆଉ ଏ ଗୋଟିଏ କାମ ହିଁ ଚାଲିଛି ଆମର, କେତେ କାଳ ଚାଲିବ? ଯେତେ କାଳ ଆମେ ମୁକ୍ତି ଲାଭ ନ କରୁଛୁ। ମୁକ୍ତି ହେଲେ କଣ? କର୍ମାବରଣରୁ ସମ୍ପୂର୍ଣ୍ଣ ମୁକ୍ତ ହେଇଯିବା, ତେଣୁ ଈଶ୍ୱର ଭୋଜନ କର, ହରି ଭୋଜନ କର, ହରି ଭୋଜନ ନକଲା ପରେ ଯେ ପାଲା ଚାଲିଥିବ। ତେବେ ଯେପରି ଦେହର ସତ୍ତା ମଧ୍ୟ ପୁରା ଲୋପ ପାଇକିରି କୁଆଡ଼େ ବିନାଶ ହେଇଯାଉନି, କେବଳ ରୂପାନ୍ତର ଘଟୁଛି, ଗୋଟିଏ ଅବସ୍ଥାରେ ରହୁଛି, ହେଲେ ଆତ୍ମାନ୍ତ ରହୁଛି ଦେହ ମଧ୍ୟ ରହୁଛି। ଆଉ ତମର ଦୁଃଖ କରିବାର କାରଣ କଣ ଅଛି? କୁଆଡେ କିଏ ବୁଲଉଛି? କେହି କୁଆଡେ କିଛି ଯାଉନି, ମୃତ୍ୟୁରେ କେହି କୁଆଡେ କିଛି କେହି ପଳାଉ ନାହାନ୍ତି, ଅବ୍ୟକ୍ତରୁ ବ୍ୟକ୍ତକୁ ହଉଛି ଆଉ ବ୍ୟକ୍ତରୁ ଅବ୍ୟକ୍ତ ହଉଛି, ଆତ୍ମା ସବୁବେଳେ ସ୍ଥିର ହେଇକିରି ଅଛି, ଦିଟା ଯାକ ଜିନିଷ ଅଛି, ଏଥିରେ ଦୁଃଖ କରିବାର କିଛି ନାହିଁ। ମହାପ୍ରଭୁ ମୁଁ ଗୁଡା କିଛି ବୁଝୁନି, ଏତିକି ଅର୍ଜୁନ ଉତ୍ତର ଦେବି, ମୁଁ କିଛି ବୁଝୁନି। ଭାରତୀୟ ମନ୍ଦିର ସେମାନଙ୍କର ଦର୍ଶନ ବେଦ ଉପନିଷଦର ସାର ସିଦ୍ଧାନ୍ତ ଶାସ୍ତ୍ର ଆଉ ଏମିତି ସହଜରେ ବୁଝି ହେଇଯିବ? ଅର୍ଜୁନ ଠିକ କଥା କହୁଛ, ତମେ କିଛି ବୁଝିନ, କି ବୁଝିବ ପାରିବ ନାହିଁ। ଆଉ ତାହେଲେ କାହିଁକି ସେଟାକୁ ଆପଣ କଷ୍ଟ କରିକି ବକ ବକ ହଉଛନ୍ତି, ଚାଲନ୍ତୁ ଖାଇ ପିଇକି ଶୋଇବା ଏବେ, ଯଦି କିଛି ବୁଝିବନି। ପରିଶ୍ରମ କେବେ ବ୍ୟର୍ଥ ହୁଏ ନା ଅର୍ଜୁନ? ପରିଶ୍ରମ କର, କର୍ମ କର, କର୍ମ କେବେ ବ୍ୟର୍ଥ ହୁଏ ନା। ଦେଖୁଛ କର୍ମ ପାଇଁ ବୋଲି ହିଁ ପାଲା ଚାଲିଛି ନାଇକି, ଏ ବ୍ୟକ୍ତରୁ ଅବ୍ୟକ୍ତ, ଅବ୍ୟକ୍ତରୁ ବ୍ୟକ୍ତ, କର୍ମ ପାଇଁ ହିଁ ଚାଲିଛି, କର୍ମ ଯୋଗୁଁ ହିଁ ଚାଲିଛି। କର୍ମ ମନୋକର୍ମା, କର୍ମର ଫଳ ଅଛି, ତେଣୁ ଆମର ଏ କର୍ମର ମଧ୍ୟ ଫଳ ଅଛି। ଇଏ କର୍ମର ଫଳ କେବେ ଫଳିବ? ମହାପ୍ରଭୁ କେମିତି ଫଳିବ ନା ଶୁଣ କହୁଛି, ଆଶ୍ଚର୍ଯ୍ୟବତ ପଶ୍ୟତି କଶ୍ଚିତ୍ ଏନମ୍ ଆଶ୍ଚର୍ଯ୍ୟବତ ବଦତି ତଥୈବ ଚାନ୍ୟଃ ଆଶ୍ଚର୍ଯ୍ୟବଚ୍ଚୈନମନ୍ୟଃ ଶୃଣୋତି ଶ୍ରୁତ୍ୱାପିନ ବେଦ ନ ଚୈବ କଶ୍ଚିତ୍ ଆଶ୍ଚର୍ଯ୍ୟବତ ପଶ୍ୟତି କଶ୍ଚିତ୍ ଏନମ୍ ଆଶ୍ଚର୍ଯ୍ୟବତ ବଦତି ତଥୈବ ଚାନ୍ୟଃ ଆଶ୍ଚର୍ଯ୍ୟବଚ୍ଚୈନମନ୍ୟଃ ଶୃଣୋତି ଶ୍ରୁତ୍ୱା ତେନ ବେଦ ନ ଚୈବ କଶ୍ଚିତ୍ କଣ? ମହାପ୍ରଭୁ ଭଗବାନ ଏ ଶ୍ଳୋକରେ କହୁଛନ୍ତି,
ଶ୍ଳୋକର ତାତ୍ପର୍ଯ୍ୟ କଣ? ଆସନ୍ତାକାଲି ଆଲୋଚନା କରିବା। ଏଇ ଯୋଉ ପୂର୍ବ ଶ୍ଳୋକଟି ଆମେ ଆଲୋଚନା କଲେ, ଆପଣମାନେ କହିପାରନ୍ତି ଯେ ଏଗୁଡ଼ାକ ତ ଆଜ୍ଞା କୋଉ ଟୀକାରେ କିଏ ଲେଖୁନାହାନ୍ତି, ଆପଣ କଣ ଜାଣୁଛନ୍ତି ଗୋଟେ କହୁଛନ୍ତି? ଏ କାରଣ ସାଗର ଏ ଅହଙ୍କାର ତତ୍ତ୍ୱ ଏଗୁଡ଼ାକ କଣ ଟୀକାରେ କେତେ ଲେଖିବେ? ସେ ସ୍ୱୟଂ ଟୀକାଟା ଦେଖିବେ ଏଇ ଶ୍ଳୋକର।